ହଁ, ଏଇଥର ପଡ଼ିଛି। ହଁ, ଏଇଥର ପଡ଼ିଛି, ଦେଖିପାରୁଥିବେ ମାଛ ଗୋଟେ। ଏଇଟା କ'ଣ ଫଳି? ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ ସମସ୍ତେ? ଆଶା କରୁଛି ଭଲରେ ଥିବ ସମସ୍ତେ। ଆଜି ଆମ ନଈ ପାଖରେ ମାଛ ଧରା ହେଉଥିଲା ଗୋଟେ ନୂଆ ଷ୍ଟାଇଲରେ। ମୁଁ ଯାଇକି ସେଇଠି ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ମାଛ ଧରୁଛନ୍ତି, କେତେ ମାଛ ଧରୁଛନ୍ତି, କ'ଣ ନାହିଁ ଦେଖାଉଛି ଆପଣଙ୍କୁ। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ସମସ୍ତେ। ତ ରହୁଛି, ଯାଇକି ଦେଖାଉଛି ସେଇଠି କେତେ କ'ଣ ମାଛ ଧରୁଛନ୍ତି। ରୋଡ଼ଟା ବି ଦେଖିପାରୁଥିବ କେମିତି ଅଛି। ମୁଁ ଏକା ଆସିଥିଲି ଆଜି ଦେଖିବା ପାଇଁ ମାଛ ଧରୁଛନ୍ତି ଯେଉଁ। ସେପଟେ ଆଗରୁ ଦୁଇ ଜଣ ଛୁଆ ହେଇଛନ୍ତି। ସେପଟେ ନଈଟା ଦେଖିପାରୁଥିବେ। ମୁଁ ଏଠିକି ଯିବି ସାଥେ, ଯାଇକି ସେଠି ଦେଖାଉଛି। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏଠି ଟେମ୍ପୋ ଏ ମାଛ ଧରିଛି। ଏଇଟା ଗୋଟେ ନୂଆ ଷ୍ଟାଇଲର। ଦେଖିବା କେତେ ପଡ଼ିଛି ତା ଭିତରେ। ଦେଖିବା, ଏ ଗୋଟେ ପଡ଼ିଛି ନା? ଦେଖିପାରୁଥିବେ, ତା ଭିତରେ ଗୋଟେ ପଡ଼ିଛି। ପୁରା ଉଠେଇଦେଲି ନା କ'ଣ ଲୋ? ଦେଖ, ଧରିନେଲା। ଏଇ ଜଷ୍ଟ କିଛି ସମୟ ହବ ଷ୍ଟାର୍ଟ କଲା। ଏଇଟା ଗୋଟେ ନୂଆ ଷ୍ଟାଇଲ, ଦେଖିପାରୁଥିବେ। ଏ ଜାଲଟା ଏଇ ପଇଲା, ତାପରେ 5-10 ମିନିଟ୍ ପରେ ଉଠାଯିବ। ଉଠା ହେଲେ ଦେଖିବେ। ଏଥର ଦେଖିବା କେତେ ମାଛ ପଡ଼ିଛି। ସେଇପଟରୁ ପାଣି ଆସିଛି। ସେପଟରୁ ପାଣି ଆସିନେ ଟେମ୍ପୋ ଏଇଠି ବସିକି ଧରୁଛି ମାଛ। ମାଉସୀ ବସିଛନ୍ତି ଏଠି। ମାଛ ଦେଖିବା, ରୁହ, କେତେ ପଡ଼ିଛି। ଏ ଦେଖ, ଏତିକି ମାଛ ପଡ଼ିଛି। ଚଳିବ। ଏଇଠି ବସିକି ଧରୁଛି। ନଈଟା ସେପଟରେ ବି ଲୋକ ଧରୁଛନ୍ତି, ଦେଖିପାରୁଥିବେ, ବସିଛନ୍ତି କେତେ ଜଣ। ସେପଟରୁ ଭାଇ ଜଣେ ଖଡ଼ା ପକଉଥିଲେ, ଆସିଲେ ଏବେ। ଏମିତି ଚାଲିଛି। तो रुको जरा, सबर करो। बोला धक्का मुक्की नहीं करने का, आराम से लेने का, हाँ। ଦେଖିବା କେତେ କ'ଣ ପଡ଼ିଛି ମାଛ। ଦେଖନ୍ତୁ, ଏଥର ଲାଗୁଛି କିଛି ପଇଲା ଭଳିଆ। ହଁ, ଏଥର ଦି ତିନିଟା, ଦି ତିନିଟା ଖଣ୍ଡେ ପଡ଼ିଛି। କରାଣ୍ଡି, କରାଣ୍ଡି ପଡ଼ିଛି, କରାଣ୍ଡି। ଟେମ୍ପୋ ଏଇ ଖାପଚା ମାରୁଛି ଗୋଟେ। ଆହୁରି ଦିଟା ଅଛି। ମୁଁ ଠିଆ ହେଇଛି, ଦେଖିବା କେତେ ଧରୁଛନ୍ତି। ଧରିଲେ ମୁଁ ନେଇକି ଯିବି, ହାଫ୍ କେଜି ଖଣ୍ଡେ ନେଇକି ଯିବି। ଦେଖିବା ଟେମ୍ପୋ କେତେ ଧରିଛି। ଆଉ ଘଣ୍ଟେ ଭଳିଆ ୱେଟ୍ କରିବା, ସେ କେତେ ଧରୁଛି। ଯଦି ଧରିଥିବ ସେମିତି ମୁଁ କିଛି ନେଇକି ଯିବି ମାଛ। ଓକେ, ହେଇସା। ଦେଖାଯାଉ କେତେ ପଡ଼ିଛି। ଏଥର ପଡ଼ି ନାହିଁ ନାହିଁ। ସେପଟୁ ପାଣି ବି ଟିକେ ଟିକେ କମିଗଲା ନା, ସେଥିପାଇଁ ମାଛ ବି ଆଉ ବେଶୀ ଆସୁନାହାନ୍ତି। ଦେଖିବା କେତେ କ'ଣ ପଡ଼ୁଛି। ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବା କେତେ କ'ଣ ପଡ଼ୁଛି। ମାଉସୀ ସେ ବସିଛନ୍ତି। ଦେଖାଯାଉ ଏଇଥର କେତେ ପଡ଼ୁଛି, ଜଣା ପଡ଼ିବ। ପଡ଼ନ୍ତୁ ଗୋଟେ ଗୋଟେ ଖଣ୍ଡେ ବଡ଼ ପଇନେ ହେଇଗଲା। ତାଙ୍କ ମନ ବି ଖୁସି, ମୁଁ ବି ନେଇକି ପଳେଇମି। ଏଠି ଠିଆ ହେଇଛି। ପଡ଼ିବ, ୟା ପର ଥରଟାରେ ପଡ଼ିବ। ଇଏ ପୂର୍ବ ଥର ବହୁତ ପଡ଼ିଥିଲେ ନା ଲୋ? ସେଥର ଆସିଥିଲେ, ବଢ଼ିଆ ହେଇଥାନ୍ତା। ଦେଖାଦେନେ ଏଇଠି ଏଇଠି ଗୋଟେ ବାଡିଆ। ମୁଁ ତତେ କହୁଛି, ତୁ ସେଦିନ ଆସିଥିଲି, ତୁ ଦେଲୁନି। ମୁଁ କହିଲି ତତେ ସେଦିନ, ଏଥର ପଇଲେ ଦବୁ, ଦେଲୁନି। ମୁଁ ତ ହେଇ ପୋଲ ଉପରେ ଥିଲି, ସେପଟେ ପୋଲ ଉପରେ ଥିଲି। ପୋଲ ଉପରେ ଆଇଲି, ମୁଁ କହିଲି ଦେଖିବା ଟେମ୍ପୋ ଏ ପାଖକୁ ଯାଏ, ଯେ ଥିବ ସେ ଦବ। ଦେଖିଲା ତୁ ତ ଧରିନାଉ, ଏବେ କହୁଛୁ ଆସିଛୁ। ଦେଖିବା ଧ କେତେ ପଡୁଛି ଦେଖିବା। ପଡୁ, ଦେଖିବା ଏଥର କେତେ କ'ଣ ପଡୁଛି। ଚୁଟି ବି ତେଲ ମାରିଦେଇଛି। ଚୁଟି ଗୁଡ଼ା କେମିତି ହେଇଥିବ ଦେଖିବ ତ, ଚୁଟି ଝଡ଼ି ଗଲାଣି ସବୁ। ଆ ଏଇଥର ପଡ଼ିଥିବ ଲାଗୁଛି, ଦେଖାଯାଉ। ହଁ, ଏଇଥର ପଡ଼ିଛି। ହଁ, ଏଇଥର ପଡ଼ିଛି, ଦେଖିପାରୁଥିବେ ମାଛ ଗୋଟେ। ଏଇଟା କ'ଣ ଫଳି ନା? ଆ ପୁରା ଖୁସି। ସେ ଉଠେଇଲା ମାଛ, ତା ମନ ପୁରା ଖୁସି। ଏଥର ପଡ଼ିଛି ଗୋଟେ ଫଳି, ଆଉ ଛୋଟ ଛୋଟ ବି ପଡ଼ିଛି, ଦେଖିପାରୁଥିବ, ଛୋଟ ଛୋଟ ପଡ଼ିଛି। ରଖିଲା। ଏଇଭଳିଆ ଆଉ ପାଞ୍ଚଟା ଖଣ୍ଡେ ପଇଲେ ମୁଁ ବି କିଛି ଦିଟା ମାଛ ନେଇକି ଯିବି ତା ପାଖରୁ। ତାରି ମନ ଖୁସି। ହଉ, ଏଇଥର ପକେଇଲୁ, ଏଇଥର ଗୋଟେ ବାଳିଆ ପଡ଼ିବ। ଏଠି ଖଡ଼ା ପକେଇଛନ୍ତି, ଏଇ ଗୋଟେ ଖଡ଼ା ପକେଇଛନ୍ତି। ଭିୟୁଟା ଦେଖିପାରୁଥିବ, ଭିୟୁଟା ବହୁତ ମସ୍ତ ହେଇଛି। ସିଏ ସେପଟେ ଯାଉଛନ୍ତି ଗୋଟେ, ମାନେ ଏଇଠି ଗୋଟେ ଭାଇଟେ ହେବେ, ସିଏ ଯାଉଛନ୍ତି ସେପଟେ, ପକେଇଛନ୍ତି ଜାଲ, ପକେଇଛନ୍ତି, ମାଛ ଧରିବା ପାଇଁ ଯାଉଛନ୍ତି, ଜାଲ ଉଠେଇବା ପାଇଁ ଯାଉଛନ୍ତି ସିଏ ବି। ଦେଖିବା କେତେ କ'ଣ ଧରିଛନ୍ତି ମାଛ। ମୁଁ ଏଠି ୱେଟ୍ କରିଛି, କେତେ କ'ଣ ମାଛ ଧରୁଛନ୍ତି ନେଇକି ଯିବି। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମୁଁ ଦେଖାଉଛି କେତେ କ'ଣ ମାଛ ଧରୁଛି ସିଏ, ଆଉ ମାଛ ଧରିଲେ ମୁଁ ବି ନେବି କିଛି ମାଛ। ଧରାଯାଉ, ଏଇଥର ଉଠେଇଲେ ଦେଖିବା। ଏଇଥରଟା ଲାଷ୍ଟ କେତେ କ'ଣ ଉଠଉଛି ମାଛ ଦେଖିବା। ଏଇଥରଟାର ଉଠେଇଲେ ମୁଁ ଆପଣଙ୍କୁ ଦେଖେଇବି, ଆଉ ସିଏ ଯେତିକି ବି ଧରିଥିବ ମୁଁ ନେଇକି ଯିବି। ତ ଉଠାଉ, ଏଥର ଟେମ୍ପୋ ଉଠଉ, ଉଠେଇଲେ ଦେଖିବା କେତେ କ'ଣ ଏଇଥର ପଡ଼ିବ। ମୁଁ ଭାବୁଛି ଏଇଥର ଗୋଟେ ବାଳିଆ ପଡ଼ିବ। ସିଏ ଏଠି ସନ୍ଧ୍ୟା ପର୍ଯ୍ୟନ୍ତ ବସିବେ। ସନ୍ଧ୍ୟା ପର୍ଯ୍ୟନ୍ତ ଯେତିକି ମାଛ ବାହାରିବ, ଯଦି ଅଧିକ ବାହାରେ ବିକ୍ରି କରିଦିଅନ୍ତି। ଯଦି ଅଧିକ ମାଛ ହୁଏ ବିକ୍ରି କରିଦିଅନ୍ତି, ନହେଲେ ଯଦି କମ୍ ପଡ଼ିଥିବ ସେ ତାହେଲେ ଖାଆନ୍ତି, ସେଇଟା ଖାଇଦିଅନ୍ତି, ନହେଲେ ବିକ୍ରି କରିଦିଅନ୍ତି। 2-3 କିଲୋ ପଡ଼ିଥିବ ବିକ୍ରି କରିଦିଅନ୍ତି, ଆମ ଗାଁରେ ସେପଟେ ନେଇ ବିକ୍ରି କରିଦିଅନ୍ତି। ଦେଖିବା କେତେ କ'ଣ ଧରିଛନ୍ତି। ଏବେ ଉଠେଇବୁ ନା? ହେଇସା ଆ ଟେମ୍ପୋ ପୁରା ରେଡି ହେଇକି ଅଛି ଉଠେଇବା ପାଇଁ ଜାଲଟା। ଦେଖିବା, ହସୁଛି ପୁରା ଅଲଗା ପ୍ରକାର। ଦେଖାଯାଉ। ଏଇ ଗୋଟେ ଦେଖିପାରୁଥିବ, ଏଇଟା ଗୋଟେ, ଏଇଟା ଯେଉଁ ଏଇଟା ଗୋଟେ ନେ, ଏଇଟା ଗୋଟେ ଖଡ଼ା। ଖଡ଼ା ସେପଟରେ ସେ ଏଇ ଜାଗାରେ ପଡ଼ିଛି, ସେଠି ବି ମାଛ ବାହାରିବେ। ବାହୁବଲି ଦେଖିପାରୁଥିବ, ଉଠେଇଲେ ଏଥର ପଡ଼ିଥାଉ ପଡ଼ିଥାଉ। ଏଥର ଲାଗୁଛି କିଛି ପଡ଼ିନାହିଁ। ହଁ, ଛୋଟ ଛୋଟ କ'ଣ ଦୁଇ ତିନିଟା ପଡ଼ିଛି, ସିଏ ବି ये क्या हो गया? ଏଥର ये ପଡ଼ିନାହିଁ क्या ବେଶୀ सुन रहा हूँ ମାଛ। मैं? ଏ ଜାଗାରେ ବେଶୀ ପଡ଼ୁନାହାନ୍ତି ନା? ସେଇ ପଟରେ ବସ, ସେଇ ପଟରେ ବସ, ଯଦି ପଡ଼ିବେ ପଡ଼ିବେ। ଏପଟରେ ବେଶୀ ମାଛ ପଡ଼ୁନାହାନ୍ତି। ତ ଭିଡ଼ିଓ ଫାଇନାଲ୍ ଗାଇସ୍, ସେଠୁ ପଳେଇ ଆଇଲି। ମାଛ ବି ସେ ଏତେ ଧରି ନାହିଁ। ତ ଯାଇଥିଲି ଖାଲି ହାତରେ, ପେଚି ହାତରେ କିଛି ନାହିଁ, ମାଛ ଆଣିବା ପାଇଁ ଯାଇଥିଲି, ମାଛ ନଥିଲା। ସେ କମ୍ ଧରିଛି ମାଛ ଆଜି, ମାଛ ତାର ବି ପଡ଼ୁନି। ଏଠି ଦେଖିପାରୁଥିବେ, ଆମର ଯେଉଁ ନଈ ସେପଟେ ଚାଷ ହେଉଛି, ଏପଟଟା ଦେଖିପାରୁଥିବେ, ଏଇଟା ସବୁ ବହୁତ ଆଗକୁ ଚାଷ ହୋଇଛି। ଆମ ଗାଁ ଲୋକ ବି ସେପଟ, ଆମର ଗାଁ ଲୋକ ବି ଚାଷ କରିଛନ୍ତି। ତ ଯାଇଥିଲି ମାଛ ଆଣିବା ପାଇଁ, ମାଛ ତ ଆଣିପାରିଲିନି, କ'ଣ କରିବି? ଏକା ବି ଆସିଥିଲି, ଏକା ଆସିଥିଲି, ମାଛ ବି ନେଲିନି। ସେ କହିଛି ଯଦି ସନ୍ଧ୍ୟା ସୁଦ୍ଧା ପଡ଼ିବ ମାଛ କିଛି ଦେବ। ତ ମୁଁ ଯାଉଛି ନହେଲେ ମାର୍କେଟରେ ଦେଖି। କିନ୍ତୁ ନଈ ମାଛ ଖାଇବାର ମଜା କିଛି ଅଲଗା। ଯିଏ ଓଡ଼ିଆ ପିଲା ଜାଣିଥିବ, ନଈ ମାଛ ଖାଇବାର ମଜା କିଛି ଅଲଗା। ତ ମାଛ ତ ସେ ବେଶୀ ଧରି ନାହିଁ। ତ ଧରିବେ ଯଦି, ମୁଁ କହିଛି ତାଙ୍କୁ ଆଣି ଦେବା ପାଇଁ, ଦେବା ପାଇଁ, ଘରେ ଆଣି ଦେବା ପାଇଁ। ଯଦି ନଦେଲେ ମୁଁ ଯାଇ ସନ୍ଧ୍ୟାବେଳେ ଯାଇ ନେଇକି ଆସିବି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ। ତୁମ ଭାଇକି ଟିକେ ସପୋର୍ଟ କର। ୟା ପରେ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ ରହୁଛି, ଟାଇମ୍ ମିଳୁନି ଟିକେ ଭିଡ଼ିଓ କରିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ। ୟା ପରେ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଜୟ ଜଗନ୍ନାଥ।